ଆସନ୍ତା 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଏ ନେଇକି ବିଜେପିର ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉସାଣ୍ଡି ସୂଚନା ଦେଇଛନ୍ତି ଏବଂ ତାଙ୍କ ସୂଚନା ହିସାବରେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି କିନ୍ତୁ ସେ ନେଇ କୌଣସି ମାନେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ବର୍ତ୍ତମାନ ସୁଦ୍ଧା ଆସିନି କିନ୍ତୁ ଯାହା ସୂଚନା ରହିଛି ଯେ ଯାଜପୁର ଚଣ୍ଡିଖୋଲ ଯିବେ ପ୍ରଧାନମନ୍ତ୍ରୀ ସେଠି କିଛି ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଜନସଭା ମଧ୍ୟ ସମ୍ବୋଧିତ କରିପାରନ୍ତି ପ୍ରଧାନମନ୍ତ୍ରୀ ତେଣୁ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ନିଶ୍ଚିତ ଭାବରେ ବିଜେପି ୟାକୁ ନେଇକି ବହୁତ ଉତ୍ସାହିତ ରହିଛି କାରଣ ୟା ପୂର୍ବରୁ ସମ୍ବଲପୁର ଅର୍ଥାତ୍ ପଶ୍ଚିମ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ଏବେ ଉପକୂଳ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ତେଣୁ ନିଶ୍ଚିତ ଭାବରେ ଫୋକସ୍ ବିଜେପିର ଉଭୟ ପଶ୍ଚିମ ଓଡ଼ିଶା ଉପକୂଳ ଓଡ଼ିଶା ଅର୍ଥାତ୍ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ବିଜେପିର ଫୋକସ୍ ରହିଛି ଆଜି ମଧ୍ୟ ଆପଣ ଜାଣିଥିବେ କେନ୍ଦ୍ର ବିଜେପିର ମଧ୍ୟ ବୈଠକ ରହିଛି ଏବଂ ଏଇ ସବୁ କାର୍ଯ୍ୟକ୍ରମ ଭିତରେ ବିଜେପି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି ଯେମିତିକି ଆପଣ ଜାଣିଥିବେ ଲୋକସଭା ସ୍ତରୀୟ ପର୍ଯ୍ୟବେକ୍ଷକ ତା ସହିତ ବିଧାନସଭା ସ୍ତରୀୟ ପର୍ଯ୍ୟବେକ୍ଷକ ମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି ସେମାନେ ରିପୋର୍ଟ ଦେଲା ପରେ ତାପରେ ପ୍ରାର୍ଥୀ ଘୋଷଣା ହେବ ଏବଂ ଯାହା ସୂଚନା ରହିଛି ଯେ ପ୍ରଥମ ପର୍ଯ୍ୟାୟରେ 100 ଜଣ ପ୍ରାର୍ଥୀ ଘୋଷଣା ହେବେ ତେଣୁ ଏଇ ଆଗୁଆ ଯେତେବେଳେ ପ୍ରାର୍ଥୀ ଘୋଷଣା ହେବେ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ସେଇ ସମୟ ଭିତରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଓଡ଼ିଶାକୁ ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପିର ବଳ ଅଧିକ ହେବ ବୋଲି କୁହାଯାଇପାରିବ ଏବଂ ବିଶେଷ ଭାବରେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି କ'ଣ ପ୍ରଧାନମନ୍ତ୍ରୀ ଆସିକି ଏଠି ଉଦ୍ବୋଧନ ଦେବେ ଏବଂ ବିଜେପି କିପରି ଭାବେ ଓଡ଼ିଶାରେ ନିର୍ବାଚନୀ ପାତରଣ ବେଶ ଉଷ୍ମ ଧୀରେ ଧୀରେ ହେବାର ଲାଗିଥିବା ବେଳେ ସେ ସମୟରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ନିହାତି ଭାବରେ ବିଜେପି ଶିବିରରେ ଯଦି ଆମେ କହିବା ବେଶ ଆଗ୍ରହ ଉତ୍ସାହ ସୃଷ୍ଟି କରିଛି ତେବେ ଯଦିଓ ପ୍ରଧାନମନ୍ତ୍ରୀ ଆସୁଛନ୍ତି 5 ତାରିଖରେ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇନାହିଁ କିନ୍ତୁ ପ୍ରଧାନମନ୍ତ୍ରୀ କ'ଣ କହିବେ 5 ତାରିଖରେ ଯଦି ସରକାରୀ କାର୍ଯ୍ୟକ୍ରମ ତାପରେ ସାଧାରଣ ସଭାରେ ଯୋଗ ଦେବେ ତାପରେ ହେବ ସମସ୍ତଙ୍କ ନଜର ଧନ୍ୟବାଦ ପ୍ରଦୀପ୍ତ ରେଖାମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।